ଫଳରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ପ୍ରାୟ 4,000 ଭିତରେ ଗ୍ରୁପ୍ ଏ ଗ୍ରୁପ୍ ବି ପଦବୀ ଆମେ ମନୋନୀତ କରିପାରିବୁ, ପ୍ରକ୍ରିୟା ଶେଷ କରିକି ସେଇଟା ହୋଇପାରିବ। ଏହାଛଡ଼ା ମଧ୍ୟ କିଛି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି। ବିଗତ ଦିନରେ ଯେଉଁ ଏଏସ୍ଓ ପରୀକ୍ଷା ହୋଇଥିଲା ସେ ବିଷୟରେ ଅନେକ ପ୍ରାର୍ଥୀ ଅଭିଯୋଗ କିଛି ଆଣିଥିଲେ ଫେୟାରନେସ୍ ନେଇକରି ଆମର ଯେଉଁ ପ୍ରୋସେସ୍ର, ସେଥିରେ ଖାଲି ଆମେ ବାରମ୍ବାର ମଧ୍ୟ ଅନେକ ସମୟରେ ଆମେ ସ୍ପଷ୍ଟୀକରଣ ଦେଇଛୁ, ପ୍ରେସ୍ ନୋଟ୍ ଦେଇଛୁ, ପିଲାଙ୍କ ସହିତ ମଧ୍ୟ ଦେଖା ହୋଇଛି। ଏ କୋର୍ଟ ଏଇ କେସ୍ ମଧ୍ୟ ମାନ୍ୟବର ହାଇକୋର୍ଟ ବିଚାର କରିଛନ୍ତି ଏବଂ ବିଚାର କଲା ପରେ ମଧ୍ୟ ଅଭିଯୋଗର ସତ୍ୟତା ଉପରେ ସନ୍ଦେହ ପ୍ରକାଶ ହୋଇଛି। କିନ୍ତୁ ଗୋଟିଏ ବିଷୟରେ ସେ କୁହା ହୋଇଥିଲା ହାଇକୋର୍ଟରେ ଯେ 2016 ଯେଉଁ ପ୍ରକାର ଭାବରେ ଆମେ ରେଜଲ୍ଟ ଦେଉଥିଲୁ ଏବଂ ଆନ୍ସର କି ହେରିକା ବାହାର କରୁଥିଲୁ ସେହି ହିସାବରେ କରିବୁ, ଯେଉଁଟା ଆମେ ସେଇଟା ପ୍ରକ୍ରିୟାଟାକୁ ମଧ୍ୟ କରିବୁ। କିନ୍ତୁ ବିଶେଷ ଭାବରେ କାହିଁକି ଏ ପ୍ରକାର ଗୋଟିଏ ଅସନ୍ତୋଷ ହେଲା, ଏଥିରେ ଆଙ୍କର 796 ପୋଷ୍ଟ ଥିଲା, ଏଥିରେ ଏଇଟା ଗୋଟେ ଦୁଇ ସ୍ତରୀୟ ଦୁଇଟା ଷ୍ଟେଜ୍ର ଏଇ ଏକ୍ଜାମିନେସନ୍ଟା ହୁଏ। ପ୍ରଥମ ଷ୍ଟେଜ୍ରେ ତାଙ୍କର 4 ପେପର ହୁଏ ଏବଂ 400 ମାର୍କ, 100-100 ନେଇକି 400 ମାର୍କ। ସେଥିରେ ଗୋଟେ ପେପରରେ ଜେନେରାଲ ଆୱେୟାରନେସ୍ ଥାଏ, ଗୋଟେ ପେପରରେ ପେପର 2 ଟେଷ୍ଟ ଅଫ୍ ରିଜନିଂ ମେଣ୍ଟାଲ ଆବିଲିଟି, ପେପର 3 ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଥାଏ। ଏମିତି 100-100 ହେଇକି 400 ମାର୍କ ଥାଏ ଏବଂ ଏଇ 400 ମାର୍କରୁ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ଆମେ ଗୋଟିଏ ସ୍କିଲ୍ ଟେଷ୍ଟ କରିବାକୁ ଦିଆଯାଇଥାଏ। ସ୍କିଲ୍ ଟେଷ୍ଟଟା ହେଲା କ୍ୱାଲିଫାଇଙ୍ଗ, ସେଟା ହେଲା ବେସିକାଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ସେଇଟା ଗୋଟେ 2 ପ୍ରକ୍ରିୟା। ପ୍ରଥମ ଷ୍ଟେଜ୍ରୁ ଆମେ 150 ନେଇଥାଉ, ଯଦି 800 ମନେକର ବାହାରିଛି ଏବଂ 1200 ନିଆଯିବ, 500 ବାହାରିଥିଲେ ଆମେ 750 ନେଉ। କିନ୍ତୁ ଏହି ପରୀକ୍ଷାରେ ଏଥରକ ପ୍ରାୟ 2 ଉପରେ ଫର୍ମ ଫିଲ୍ ଅପ୍ ହୋଇଥିଲା, କିନ୍ତୁ 150,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ଏବଂ ଯେହେତୁ ଆପଣ ଦେଖିବେ 800 ପୋଷ୍ଟ ଥିଲା, ତେଣୁ ଆମେ 1200 ପିଲା ହିଁ ନେବୁ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ, କାରଣ ସ୍କିଲ୍ ଟେଷ୍ଟରେ ସମସ୍ତେ ପ୍ରାୟ ପାସ୍ କରିଯାଆନ୍ତି, ସେଟା କ୍ୱାଲିଫାଇଙ୍ଗ ଥିଲା। ଏବଂ ଆମେ ସେଇ ଯେଉଁ ପରୀକ୍ଷା କରିଥିଲୁ ସେଥିରେ ମଧ୍ୟ କମିଶନର ଆଡଭର୍ଟାଇଜମେଣ୍ଟ କଣ୍ଡିସନ ଅନୁସାରେ ପାରା 6 ଅନୁସାରେ ମଧ୍ୟ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ମିନିମମ୍ କ୍ୱାଲିଫାଇଙ୍ଗ ମାର୍କ ରହିପାରିବ। ଏଥରକ ମିନିମମ୍ କ୍ୱାଲିଫାଇଙ୍ଗ ମାର୍କ ଆମେ 40% ରଖିଥିଲୁ ସାଧାରଣ ବର୍ଗର ଏବଂ ଏସ୍ସିବିସି ପିଲାଙ୍କ ପାଇଁ 30% ରଖାଯାଇଥିଲା ଏସ୍ଟିଏସ୍ସିଙ୍କ ପାଇଁ। ଏଇ ଯେଉଁ 40-30 ତାମାନେ ସବୁଥିରେ ସେ 40% ମିନିମମ୍ ରଖିଥିବ, ତାପରେ ଆଗ୍ରିଗେଟ୍। ଏହି ହିସାବରେ ଆକ୍ଚୁଆଲି 2408 ପିଲା ଆସିଗଲେ ସର୍ଟଲିଷ୍ଟେଡ୍ ହୋଇପାରିଲେ, କିନ୍ତୁ ଆମେ ଯେହେତୁ 150 ନେଉଛୁ ପ୍ରତ୍ୟେକ ବର୍ଗର 150 ହିସାବରେ ଆମେ ନେଲୁ ଏବଂ 1200 ହୋଇଥାନ୍ତା, 1200 କମିବାର କାରଣ ହେଲା 30 କଲା ପରେ ମଧ୍ୟ ଏସ୍ଟି ବର୍ଗରେ ଆଡିକୁଏଟ୍ ପ୍ରାର୍ଥୀ ମିଳିଲେ ନାହିଁ। ଏହି ହିସାବରେ ଆମେ ଏଇ ଯେଉଁ ଚୟନ ପ୍ରକ୍ରିୟା କରିଛୁ ଏବଂ ଇଏ ପ୍ରକ୍ରିୟା ଆପଣ ଯଦି କହିବେ ଯେ ଇଏ ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଏଇ ଯେଉଁ ପରୀକ୍ଷା ଦାୟିତ୍ୱରେ ଥିଲେ, ଜିଲ୍ଲାପାଳମାନେ ତାଙ୍କର ଇନଭିଜିଲେଟର ଲଗେଇଥିଲେ, ତାଙ୍କର ଗୋଟେ ସୁପରଭାଇଜର ଲଗେଇଥିଲେ, ଜଣେ ଏଡିଏମ୍ ରାଙ୍କର ଲୋକ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ। 433 ସେଣ୍ଟରରେ ହୋଇଥିଲା, 433 ସେଣ୍ଟରରୁ ଗୋଟେ ସବୁଠୁ ଆମେ ଦେଖୁଥିଲୁ ଷ୍ଟାଟିଷ୍ଟିକାଲି 415 ସେକ୍ଟରରୁ ମାନେ ଏଇ ଯେଉଁ 2408 ପିଲା ମଧ୍ୟ ସିଲେକ୍ଟ ହୋଇପାରୁଛନ୍ତି। ତେଣୁ ଇଏ ଗୋଟିଏ ମାନେ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ ମଧ୍ୟ ଅଛି ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା। ଇଏ ପ୍ରକ୍ରିୟାଟି ଓଏମ୍ଆର୍ ପ୍ରକ୍ରିୟା, ପିଲାମାନେ ତାଙ୍କର ଆଜି ଦିନରେ ପିଲାମାନେ ନିଜେ ମଧ୍ୟ ଓଏମ୍ଆର୍ର ଗୋଟେ କପି ନିଜେ ଘରକୁ ନେଇକି ଯାଇପାରୁଛନ୍ତି ଏବଂ ସେ କ'ଣ କରିଛନ୍ତି ଜାଣିପାରୁଛନ୍ତି ଏବଂ ଓଏମ୍ଆର୍ ସିଟ୍ର ଯେଉଁଗୁଡ଼ାକ କରେକ୍ଟ ଆନ୍ସର ଇତ୍ୟାଦି ଯେଉଁ ଆନ୍ସର କି ମଧ୍ୟ ଆମେ ଡାଉନଲୋଡ୍ କରିବୁ, ପିଲା ଦେଖିପାରିବେ ତାଙ୍କର କେତେ ମାର୍କ ଅଛି। କିଛି ପିଲା କହୁଥିଲେ ଯେ ଆମଠୁ ଅଧିକା ମାର୍କ ରଖି ମଧ୍ୟ ଆମେ ଅଧିକା ରଖିଛୁ କମ୍ ମାର୍କ, ଏପର୍ଯ୍ୟନ୍ତ ଆମେ ମାର୍କ ଦେଇନାହୁଁ, ତେଣୁ କେତେ ଦୂର ସେମାନଙ୍କର ଯୁକ୍ତିଯୁକ୍ତ ସେଇଟା ମଧ୍ୟ ସନ୍ଦେହଜନକ। କିନ୍ତୁ ଯଦି ମଧ୍ୟ ଜଣେ ଭାବୁଥାଏ ଯେ ଅଧିକା ମାର୍କ ରଖିଛି ହେଇଥାଇପାରେ, କିନ୍ତୁ ସେ କୌଣସି ଗୋଟେ ବିଷୟରେ 40% ବା 30% ମିନିମମ୍ ଯେଉଁ କ୍ୱାଲିଫାଇଙ୍ଗ ଅଛି ନ ରଖିଥାଇପାରନ୍ତି, ତେଣୁ ଯାହାଫଳରେ ସିଏ ସିଲେକ୍ଟ ମାନେ ସେ ମେରିଟ୍ ବା ମେଧା ତାଲିକାକୁ ଆସିପାରିବେ ନାହିଁ, ତେଣୁ ଇଏ ମଧ୍ୟ ହେଇଥାଇପାରେ। ଏଗୁଡ଼ିକ ସବୁ ଅପଲୋଡ୍ ହେବ ପରୀକ୍ଷା ପରେ। ଆଉ ମଧ୍ୟ ଆଉ ଗୋଟିଏ କଥା, ଅନେକ ବହୁତ ୱାଇଲ୍ଡ ଆଲିଗେସନ୍ସ ଯେଉଁ କରୁଛନ୍ତି କୌଣସି ବେସିସ୍ ନାହିଁ। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଆଡଭର୍ଟାଇଜମେଣ୍ଟରେ କହିଥିଲୁ ଯେ 5 ଭିତରେ ଯଦି କୌଣସି ଅନିୟମିତତା ତମ ନଜରକୁ ଆସିଛି ଆପଣମାନେ ଆମକୁ ଜଣେଇବେ, କେହି ଜଣେଇ ନଥିଲେ। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଏହି ପ୍ରକାର ଗୋଟିଏ ଅସନ୍ତୋଷ ପ୍ରକାଶ କଲେ ବା ଏହି ପ୍ରକାର ଅଭିଯୋଗ ଆଣିଲେ।
ରେଜଲ୍ଟ ବାହାରିବା ପରେ ନ୍ୟାଚୁରାଲି ଯେଉଁମାନେ ହୁଏତ ସିଲେକ୍ଟ ହୋଇପାରୁନାହାନ୍ତି ତାଙ୍କର ଗୋଟେ ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗୋଟେ ମାଧ୍ୟମ ଥିଲା ମୁଁ କହିପାରିବିନି କିନ୍ତୁ କିଛି ଲୋକଙ୍କୁ ମୁଁ ପିଲାଙ୍କୁ ପ୍ରାର୍ଥୀଙ୍କୁ ଦେଖା କରିଥିଲି ସେମାନେ ଯେଉଁ ଅଫିସକୁ ଆସିଥିଲେ ତାଙ୍କ ଭିତରୁ ଅଭିଯୋଗ ଥିଲା ଯେଉଁଟା ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ କହି ବୁଲୁଛନ୍ତି ଯେ କିଏ ଜଣେ ଖାତା ଆପିୟର କରିନି ଆସିଗଲାଣି ଆମକୁ ତିନି ଦିନ ଲାଗିଲା 2408 ପିଲାଙ୍କର ଆଟେଣ୍ଡାନ୍ସ ସିଟ୍ ମୋ ପାଖରେ ଅଛି ଇଚ୍ ଆଣ୍ଡ ଏଭ୍ରି ଆଟେଣ୍ଡାନ୍ସ ସିଟ୍ ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନ୍ଭିକ୍ସନ୍ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ ହେଇଛି କିଛି ପିଲା କହିଲେ ଜଣେ ପିଲା ମୋତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଏଡ୍ ହୋଇଯିବ ଯାହାଫଳରେ ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା ତେଣୁ ଏହି ପ୍ରକାର ଯେଉଁ ଆଲିଗେସନ୍ କରିଦିଆଯାଉଛି କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି ଯେଉଁଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଥିରେ କୌଣସି ସପୋର୍ଟେଡ୍ ବାଇ କୁଡ୍ ନଟ୍ ବି ଫାଉଣ୍ଡ ଆଣ୍ଡ ଆଲିଗେସନ୍ ଆର୍ ନଟ୍ ଫାଉଣ୍ଡ ଫାଉଣ୍ଡ ନଟ୍ ଟୁ ବି ସପୋର୍ଟେଡ୍ ବାଇ ଏନି ମେଟେରିଆଲିଆ ମଧ୍ୟ କହିଛନ୍ତି ଏକ୍ସେପ୍ଟ ଦାଟ୍ ଏଇ ଯେଉଁ ଆମେ ଯେଉଁ ଦେଇଥିଲୁ କରିଛନ୍ତି ସେହି ବିଷୟରେ ହାଇକୋର୍ଟ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମେ ସେହି ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେହି ଅନୁସାରେ ଆମେ ରେଜଲ୍ଟ ବାହାର କରିବୁ ୟାର ଭିତରେ ଆଉ ଗୋଟେ କହିବା କଥା ଯେ ଯେଉଁ ପିଲାମାନେ କହୁଛନ୍ତି ଯେ ହଁ ଏଥିରେ ପଇସା ପତ୍ର ନେଇକରି ମଧ୍ୟ ପିଲା କରିଛନ୍ତି ଏଇ ଯେଉଁ ୱାଇଲ୍ଡ ଆଲିଗେସନ୍ ପାଇଁ ମଧ୍ୟ ଆମେ ବାରମ୍ବାର କମିଶନର ଆପଣ ଦେଖିପାରିବେ ଇନ୍ ଦ ୱେବସାଇଟ୍ଠୁ ନେଇକରି ନ୍ୟୁଜ୍ ପେପରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଉଛୁ ଯେ ଯଦି ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି ଯଦି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ କାରଣ ମେରିଟ୍ ହିଁ ଓନ୍ଲି କ୍ରାଇଟେରିଆ ବୋଲି ସବୁବେଳେ ଆମେ କହିଛୁ ଏବଂ ଏପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି ଦୟାକରି ନିମ୍ନଲିଖିତ ମେଲ୍ ବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଇଏ ମଧ୍ୟ ଆମେ ଦେଇକି ରଖିଛୁ ପିଲାମାନଙ୍କ ପାଇଁ ଯେକୌଣସି ଜିନିଷରେ ଦେବା ପାଇଁ ସେ ପ୍ରକାର ନାହିଁ ଯାଇକିରି ରାସ୍ତାରେ ବୁଲି ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବାର କୌଣସି ମାନେ ନଥାଏ ମୁଁ ଖାଲି ଏତିକି କହିପାରିବି ଆବସଲ୍ୟୁଟ୍ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ ହୋଇଛି ଏହି ପରୀକ୍ଷାରେ ପିଲାମାନଙ୍କୁ ସେତିକି ମୁଁ ଆଶ୍ୱାସ ଦେଇପାରିବି ସେମାନେ ତାଙ୍କ ମାର୍କ ଦେଖିବେ ଯଦି ତାଙ୍କର ମାର୍କ ବା କେଉଁଠି ସେମାନେ ଭାବୁଛନ୍ତି ତ୍ରୁଟି ହୋଇଛି ଦେଖାରେ କି କ'ଣ ସେମାନେ ଅଭିଯୋଗ କରିପାରିବେ ସେ ଅଭିଯୋଗ ମଧ୍ୟ ଆମେ ନେବୁ ନଟ୍ ଦ୍ୟାଟ୍ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ବସିଯାଉ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ତାଙ୍କର ସମସ୍ତ ଅଭିଯୋଗ ମଧ୍ୟ ଆମେ ନେବୁ ଯଦି କିଛି ସତ୍ୟତା ଥାଏ ବା ଯଦି କୌଣସି ଜଷ୍ଟିଫାଏଡ୍ ଥାଏ ମଧ୍ୟ ତାକୁ କରେକ୍ଟ କରାଯିବ ସେହି ଯେଉଁ ପିଲାଙ୍କର କିନ୍ତୁ ରେଜଲ୍ଟ ନ ବାହାରିବା ପୂର୍ବରୁ ଆନ୍ସର କି ନ ବାହାରିବା ପୂର୍ବରୁ ମାର୍କସିଟ୍ ନ ଦେବା ପୂର୍ବରୁ ମୁଁ ଏତିକି ମାର୍କ ରଖିଛି ସେତିକି ମାର୍କ ରଖିଛି ଏଇଗୁଡ଼ାକ କହିବା ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ଛଡ଼ା ଆଉ କିଛି ନାହିଁ ତେଣୁ ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି ଖାଲି ଏଏସ୍ଏନ୍ ନୁହେଁ ଓଡ଼ିଶାରେ ଯେଉଁମାନେ ଆଶାୟୀ ଅଛନ୍ତି ଗ୍ରୁପ୍ ଏ ଗ୍ରୁପ୍ ବି ପାଇଁ ଯେ ମେରିଟ୍ ଇଜ୍ ଦି ଓନ୍ଲି କ୍ରାଇଟେରିଆ ସିଲେକ୍ସନ୍ରେ ଏଇଟାକୁ ମେଣ୍ଟେନ୍ କରୁଛୁ ଏବଂ କରିବୁ ମଧ୍ୟ ଏଇ ଯେଉଁ ଦେଖେଇଲି ଲିଷ୍ଟ ଯେଉଁ ପିଲା ପ୍ରାୟ 1500-1600 ପିଲା ଆମେ ରେକମେଣ୍ଡ କରିସାରିଲୁଣି ଆଜି ଓସିଏସ୍ରେ ଆପଣ ଦେଖିବେ ଯଦି ମିଡ଼ିଆକୁ ଯିବେ ବା ମୁଁ ଦେଖୁଥିଲି ଅନେକ ଆପଣମାନଙ୍କ ଭିତରେ କଭର କରୁଛନ୍ତି ଯେଉଁ ପିଲାମାନେ ଆସିଛନ୍ତି କେଉଁ ରିକ୍ସାବାଲାର ଜଣେ ଝିଅ କେଉଁ ଦିନମଜୁରିଆର ପୁଅ ବା କୌଣସି ଭେଣ୍ଡର ଯେଉଁ କହୁଛନ୍ତି ଖବରକାଗଜ ବିକୁଛନ୍ତି କେଉଁ ବସ୍ଷ୍ଟାଣ୍ଡରେ ତାଙ୍କ ପୁଅ ଯଦି ସେମାନେ ପାଇପାରିଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ ଏଇଟା କେବଳ ଗୋଟେ ମେଧାଭିତ୍ତିକ ପରୀକ୍ଷା ହୋଇପାରୁଛି ବୋଲି ସେମାନେ ପାଇପାରିଛନ୍ତି କାରଣ ସେମାନଙ୍କର ପହଞ୍ଚ କାହା ପାଖକୁ ନାହିଁ ଗୋଟେ ରିକ୍ସାବାଲାର ଝିଅ ବା ଦିନମଜୁରିର ପୁଅ ଯଦି ତାକୁ ମଧ୍ୟ ଆପଣମାନେ କଭର କରୁଛନ୍ତି ସେ ମଧ୍ୟ ଭାଇରାଲ ହେଉଛି ସେ ପ୍ରକାର ମୋ କହିବା କଥା ପରିଶ୍ରମ କରିବାକୁ ପଡ଼ିବ କଷ୍ଟ କରିବାକୁ ପଡ଼ିବ ମେରିଟ୍ ବୋର୍ଡରେ ଆସିବାକୁ ପଡ଼ିବ ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଗୋଟେ ଭାଇରାଲ କରିବା ପ୍ରଘଟ କରିବା ବା ଗୋଟିଏ କୌଣସି ଘଟଣାର କୌଣସି ପ୍ରକାର ସତ୍ୟତା ନଥାଇକି ଗୋଟିଏ ଡିସ୍ଇନଫର୍ମେସନ୍ କ୍ୟାମ୍ପେନ୍ କରିବା ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ପ୍ରକାର ଭାବରେ କହିଛନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ହିଁ କହିପାରିବି ଯେଉଁ ଆଲିଗେସନ୍ ଗୁଡ଼ିକ ଏବଂ ଯାହା ଅଭିଯୋଗ ଅଛି ଯଦି ସେମାନେ ଆମକୁ ପରୀକ୍ଷା ଫଳ ବାହାରିଲା ପରେ ଦେବେ ଆମେ ନିଶ୍ଚିତ ଭାବରେ ସେ ତାକୁ ତାରି ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ବୋଲି ହିଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇପାରିବି ଧନ୍ୟବାଦ।